ବିଜେଡି ସରକାର ବିରୋଧରେ 60 ପୃଷ୍ଠାର ଶ୍ୱେତ ପତ୍ର। ବିକାଶ ନାଁରେ ବିନାଶ କରୁଛି ବିଜେଡି ସରକାର। ବିକାଶ ନାଁରେ ବିନାଶ କରୁଛନ୍ତି ରାଜ୍ୟ ସରକାର। କେବଳ କଥାରେ କାମରେ କିଛି କରେନି ବିଜୁ ଜନତା ଦଳ। ମାଲକାନଗିରି ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ନବରଙ୍ଗପୁର ସାଂସଦ ପ୍ରାର୍ଥୀ ତଥା ପୂର୍ବତନ ସାଂସଦ ବଳଭଦ୍ର ମାଝି ସାମ୍ବାଦିକ ସମ୍ମିଳନୀ କରି କିଛି ଏମିତି ଢଙ୍ଗରେ ବର୍ଷିଛନ୍ତି। ଏହା ସହ ବିଜେଡି ନେତା ବିକେ ପାଣ୍ଡିଆନଙ୍କ ବିରୋଧରେ ଗର୍ଜିଛନ୍ତି। ଶାସକ ଦଳ ପ୍ରଚାରରେ ଆସି ବିକେ ପାଣ୍ଡିଆନ କେମିତି ଲୋକଙ୍କ ଅଭିଯୋଗ ପତ୍ର ଗ୍ରହଣ କରୁଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ବିଗତ 10 ବର୍ଷରେ ଯାହା ବି ବିକାଶ ହେଇଛି ଆପଣ ନିଜେ ଦେଖୁଛନ୍ତି। ରୋଡ଼ ରାସ୍ତା କୁହନ୍ତୁ, 2500 କିଲୋମିଟର ରୋଡ଼ ଏଠି ତିଆରି ହେଇଛି। ଏଇଠି 7 ମହଲା ବିଶିଷ୍ଟ ହସ୍ପିଟାଲ ତିଆରି ହେଇଛି। କଟକ ଏରିଆ ପରି ଜାଗାକୁ ଗୁରୁପ୍ରିୟା ସେତୁ ତିଆରି ହେଇଛି। ଏଇଠି ରୋଡ଼ ରାସ୍ତା ଏତେ ସୁନ୍ଦର ହେଇକି ବ୍ରିଜ୍ ତିଆରି ହେଇଛି। ଆପଣ ପଡ଼ିଆ ଦେଇକି କିମ୍ବା ମୋଟୁ ଦେଇକି ହାଇଦ୍ରାବାଦକୁ 15-20ଟା ବସ୍ ଚାଲୁଛି। ଏହି ପ୍ରକାର ବିକାଶ ତ ହେଇଛି, କିନ୍ତୁ ଅସଲ ବିକାଶ ଯେଉଁଟା ହେବା କଥା, ସମସ୍ତଙ୍କର ଆୟ ବଢ଼ିବା କଥା, ତା ପାଇଁ କେନ୍ଦ୍ର ସରକାର ବହୁତ ଗୁଡ଼ିଏ ଯୋଜନା କରିଥିଲେ ମଧ୍ୟ ଓଡ଼ିଶା ସରକାର ସମସ୍ତଙ୍କୁ ସ୍କିଲ୍ ଡେଭଲପମେଣ୍ଟ ଠାରୁ ନେଇକି ବିଭିନ୍ନ ଯୋଜନାରେ ସବସିଡ଼ିର ବହୁତ ଗୁଡ଼ିଏ ସ୍କିମ୍ ଅଛି, ତାକୁ ମୁହାଁ କରିବାରେ ଫେଲ୍ ହେଇଛନ୍ତି। ଏପରିକି SHGର ମା ଭଉଣୀ ମାନଙ୍କ ପାଇଁ, ଯାହାକୁ ଲକ୍ଷପତି ଦେଖିବେ ଭଉଣୀ ଭାବରେ ଦେଖିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନ, ସମସ୍ତେ ଲସ୍ରେ ଚାଲିଛନ୍ତି। ସମସ୍ତେ SHG ହାତରୁ ଟଙ୍କା ଭରୁଛନ୍ତି, କିନ୍ତୁ ତାଙ୍କୁ ଭୋଟ ବ୍ୟାଙ୍କ ଭାବରେ ମିଶନ ଶକ୍ତି ନାଁରେ ଶୋଷଣ କରାଯାଉଛି, ବ୍ୟବହାର କରାଯାଉଛି। ଖାଲି ଏତିକି ନୁହେଁ, ବରଂ ଓଡ଼ିଶାରେ ବିଦ୍ୟୁତ ବଳକା ଥିବା ବେଳେ ଓଡ଼ିଶାର ବିଜୁଳି ତାମିଲନାଡ଼ୁରେ ଲୋକଙ୍କୁ କମ୍ ଦରରେ କେମିତି ଦିଆଯାଉଛି, ଏହା ସହ କେତେଦିନ ସହିବା ପରିବର୍ତ୍ତନ କରିବା ନାରା ଦେଇଥିଲେ। ରାଜ୍ୟରେ ମୁଖ୍ୟମନ୍ତ୍ରୀ ନୀରବ ଥିବାବେଳେ ପ୍ରଶାସନିକ କଳ ସରକାର ପରିଚାଳନା କରୁଥିବା କହିଥିଲେ। ବିଜେଡି ବିରୋଧରେ 60 ଫର୍ଦ୍ଦ ବିଶିଷ୍ଟ ଏକ ଚାର୍ଜସିଟ୍ ନିର୍ବାଚନ ଅଧିକାରୀଙ୍କୁ ଦିଆଯାଇଥିବା କୁହାଯାଇଛି। ଚାର୍ଜସିଟ୍ 60 ପୃଷ୍ଠା ବିଶିଷ୍ଟ, ଯେଉଁଥିରେ ଜଳସେଚନ ଠାରୁ ନେଇକି ଶିକ୍ଷା ଠାରୁ ନେଇକି ସ୍ୱାସ୍ଥ୍ୟ ଠାରୁ ନେଇକି ଗମନାଗମନ ଏବଂ ପ୍ରଶାସନରେ ଭ୍ରଷ୍ଟାଚାର, ଗଣତନ୍ତ୍ର ମରିଯାଇଥିବାର ଉଦାହରଣ, ଏସବୁ ବିଷୟ ବର୍ଣ୍ଣିତ ଅଛି। ଆପଣମାନଙ୍କୁ ସେୟାର କରାଯିବ 60 ପୃଷ୍ଠା ବିଶିଷ୍ଟ, ନିଶ୍ଚିତ ଭାବରେ ଆପଣ ତାକୁ ମୁଁ ଏପ୍ରିସିଏଟ୍ କରିବେ। ଆମେ ପ୍ରତିବଦ୍ଧ ଅଛୁ, ଆମକୁ ଆଦେଶ ଅଛି ଚାର୍ଜସିଟ୍କୁ ନେଇକି ସମସ୍ତ ଗାଁ ପର୍ଯ୍ୟନ୍ତକୁ ନେଇକି ଯିବା ପାଇଁ। ଏହି ଚାର୍ଜସିଟ୍ ପ୍ରତି ଗାଁ ଗାଁରେ ପହଞ୍ଚିବ ବୋଲି ମଧ୍ୟ କହିଛନ୍ତି। ଏହା ସହ ଏହି ଚାର୍ଜସିଟ୍ରେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଗୁରୁତ୍ୱ ଦିଆଯାଇଛି। ସେହିପରି ଚିଟ୍ଫଣ୍ଡ ଦୁର୍ନୀତି ଓ ମହିଳାଙ୍କ ବିରୋଧୀ ହିଂସାକୁ ନେଇ ବିଜେପି ଶାସକ ଦଳ ବିଜେଡ଼ିକୁ 25 ପ୍ରଶ୍ନ ମଧ୍ୟ କରିଛି। ମାଲକାନଗିରିରୁ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ଟର୍ଗସ ଡିଟାଲ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।